ହ୍ୟାଲୋ ସାଙ୍ଗମାନେ, ମୋ ସହ ଚାଲନ୍ତୁ ଯିବେ କପିଳାସ ବୁଲିବାକୁ। ମୋତେ ତ ବ୍ଲଗ୍ କରି ଆସେନି, ଛୋଟ ଚେଷ୍ଟା କରୁଛି ଟିକେ ବ୍ଲଗ୍ କରିବା ପାଇଁ ଆଉ। ସଫଳ ହେଲେ ଆଉ ଗୋଟେ ଦୁଇଟା କରିଦେବି ଆଉ। ମୁଁ ମୋ ସାଙ୍ଗ ସହିତ ଲୁଚିକି ପଳେଇଛି, ଘରେ କାହାକୁ କିଛି କହିନି। ଆସିଲା ପରେ କହିଦେବି ସାଙ୍ଗ ସହିତ ଯାଇଥିଲି କପିଳାସ। ମୋତେ ବହୁତ ଇଚ୍ଛା ଅଛି କପିଳାସ ଦେଖିବା ପାଇଁ, କାରଣ ସେଠି ସମସ୍ତେ କୁହନ୍ତି ବାଦଲ ମାଡ଼ ହେଉଛି। କେତେ ବଢ଼ିଆ ଲାଗୁଥିବ ବାଦଲକୁ ପାଖରେ ଦେଖିକି ଏବେ ଯାଉଛି ବାଦଲ ପୁରା ମୋ ପାଖରେ, ମୁଁ ପୁରା ବାଦଲକୁ ଛୁଇଁ ଦେବି। କେତେ ଖୁସି ଲାଗେ ବାଦଲ ଛୁଇଁଲେ। ବାଦଲ ଆମେ ଧବଳେଶ୍ୱର ରାସ୍ତା ଦେଇକି ଯାଉଥିଲୁ ଗାଡ଼ି ଚାଲିଥିଲା, ବଢ଼ିଆ ବଢ଼ିଆ ଜାଗା ଦେଇକି ଚାଲିଥିଲା। କିନ୍ତୁ କ'ଣ ଖାଲି ନାଲିଆ ବାଲି ଜାଗା, ଆମ ଚୁଟିର ଅବସ୍ଥା ରହିବନି। ଓହୋ, ମୋତେ ପୁଣି ଯାଇକି ସଫା କରିବାକୁ ପୁରା ସାମ୍ପୁ କରିବାକୁ ମୁଁ କାଲି କରିକି ଆଇଛି, ପୁରା ଆଜି ବି ମନ୍ଦିର ଯିବି ବୋଲି ପୁଣି ଗଲେ କରିବି। ଥଣ୍ଡା ମାନେ ମୋତେ ନିଶ୍ଚିନ୍ତ ହେବ। ଏ ଶୀତ ଦିନକୁ ଥଣ୍ଡା କି କଷ୍ଟଦାୟକ ମ ଆପଣମାନଙ୍କୁ ବି ହେଇଥିବ, ଆପଣଙ୍କୁ ବି ବଢ଼ିଆ ଲାଗୁନଥିବ ଥଣ୍ଡା ହେଲେ ମୁଣ୍ଡ ବିନ୍ଧା, ଇଏ ବିନ୍ଧା, ସିଏ ବିନ୍ଧା। କି କଷ୍ଟ, କି ରାସ୍ତା ଦେଖିଲେ ମନ କେମିତି ଦୁଃଖ ଲାଗେ। କିନ୍ତୁ ଯିଏ ଗାଡ଼ି ଚଲାଉଥିଲା ସେ ଜାଣିଥିବ ତା ଅବସ୍ଥା କ'ଣ। ମୋତେ ତ ଗାଡ଼ି ଚଲେଇ ଆସେ ନାହିଁ, ସେ ଚଲାଉଥିଲା। ବଢ଼ିଆ ହେଇଛି, ମୁଁ ଗାଡ଼ି ଶିଖିନି। ଗାଡ଼ି ଶିଖିଲେ ମୋତେ ଗାଡ଼ି ଚଲେଇବାକୁ ପଡ଼ିଥାନ୍ତା। ରାସ୍ତାଟା ବଢ଼ିଆ ହେଇଥିଲା। ଆମ ପାଖାପାଖି 20 କିଲୋମିଟର ପଳେଇ ଆସିଥିଲୁ, କିନ୍ତୁ ମୋ ସାଙ୍ଗ କ'ଣ କରିଥିଲା, ମୋତେ କିଛି ଖାଇବାକୁ ପିଇବାକୁ ଦେଇନଥିଲା, ନେଇକି ପଳେଇ ଯାଇଥିଲା। ପାଖାପାଖି 30ରୁ 35 କିଲୋମିଟର ଗଲା ପରେ ସେ ଗୋଟେ ଦୋକାନରେ ନେଇକି ମୋତେ ଗୋଟେ ପାଣି ବୋଟଲ ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦେଲା। ସେ କୋଲ୍ଡ ଡ୍ରିଙ୍କସ୍ ଆଣୁଥିଲା, ମୁଁ କହିଲି ଗୋଟେ ପାଣି ବୋଟଲ ତ ଏହାକୁ ଦେଇଦିଅନ୍ତି, କିଛି ଖାଇବାର ନାହିଁ, ଭୋକରେ ଯିବି, ଠାକୁରଙ୍କୁ ଦର୍ଶନ କଲା ପରେ ଖାଇବି, ଆଉ କାହିଁ ଆଉ ଏତିକି ବାଟ ଆସିସାରିଲି, ଆଉ କାହିଁକି ଖାଇବି ଯେ। ସେ ଆମେ କହିଲେ ହଉ ଛାଡ଼। ଦେଖନ୍ତୁ ଏଇ କୋଲ୍ଡ ଡ୍ରିଙ୍କସ୍ ଦୋକାନରୁ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ, ଜଷ୍ଟ ଟିକେ ପୁଣି କୋଲ୍ଡ ଡ୍ରିଙ୍କସ୍ ପିଇଛୁ, ପାଣି ତ ପିଇଲି ହିଁ ନାହିଁ। କାରଣ ଠାକୁରଙ୍କ ନିଶାରେ କିଏ ଠାକୁରଙ୍କ ପାଖରେ ପହଞ୍ଚିବି ତାପରେ ମୁଁ ଖାଇବି, ଯେତେ ଇଚ୍ଛା ସେତେ ଖାଇବି। ଏଇ ଦୋକାନରୁ ବାହାରିବା ପାଇଁ ପୁଣି କ'ଣ ନେବୁ ଚେଞ୍ଜ ହେଲା, ଇଏ ହେଲା, ସିଏ ହେଲା। ପଇସା ନେବା କଥା ବହୁତ 3 ଟଙ୍କା ବସିଲା, 3 ଟଙ୍କା ଚକୋଲେଟ୍ ନେଇକି ଆସିଥିଲା। ମୋତେ ଜମା ଖାଇନି, ସେ ଛୋଟ ଯେମିତି ଦେଖୁଛୁ ଆଉ କିଛି ହିଁ ନାହିଁ। ସେ ଗଲା ଦୋକାନକୁ ଦେଖୁଛି, ଆଉ ତା'ର ପଇସା ଦେବା ସରିଲା ପରେ ମୁଁ ପୁଣି ଶୁଣିଲି ସିଏ ଆଗେ ଅଧା ପିଇକି ସାରିଥିଲା, ତାପରେ ମୁଁ ଏତିକି ହିଁ ପିଇଛି, ଆଉ ପିଇନି। ମୋତେ କ'ଣ ଶୋଷ ତାରେ ଆମର ଲେଟ୍ ହେଲା। ସେ ଗୋଟେ ବରଯାତ୍ରୀ ଯିବ ବୋଲି 15-20 ମିନିଟ୍ ଲେଟ୍ କରିଥିଲା। ଗୋଟେ ବରଯାତ୍ରୀ ସାମାନ୍ୟ ଶିକ୍ଷା ନାହିଁ ସେ ଜାଗାରେ, ଯେମିତି ମନ ଇଚ୍ଛା ରାସ୍ତା ଉପରେ ବୁଲି ଚାଲିଛନ୍ତି, ଲୋକଙ୍କୁ ଛାଡ଼ୁ ବି ନାହାନ୍ତି, ପୁରା ଜାମ୍। ଆଉ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା, ମୁଁ ଦେଖିନଥିଲି କେବେ ଏମିତି ପିନ୍ଧନ୍ତି ବୋଲି ମୁଣ୍ଡରେ। ଏଠି ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲି ଯେ ସମସ୍ତେ ମୁଣ୍ଡରେ ଗୋଟେ ଗୋଟେ ଲଗେଇଥିଲେ। ତାପରେ ଏ ରାସ୍ତାରେ ଆମେ ଆଗକୁ ବାଟ ଯାଇଥିଲୁ, ବହୁତ ଖରା ଏଠି ଟିକେ ଜୋର କାଟୁଥିଲା, ଭଲ ଲାଗୁଥିଲା। ଶୀତ ପବନରେ ଖରା ମାଡ଼ଟା ରାସ୍ତା ଯେଉଁ ଭିଡ଼ ହେଇଥିଲା, ମୁଣ୍ଡ ଖରାପ ହେଇଥିଲା। ଆମେ ଚାହୁଁଥିଲୁ ଯେତେ ଜଲ୍ଦି ପହଞ୍ଚିବା ପାଇଁ, କିନ୍ତୁ ଇଏ ବହୁତ ଲେଟ୍ କରିଥିଲା, 15-20 ମିନିଟ୍ ତାଠୁ ଅଧିକ ଉପରେ ଏଇଭଳି। ତାପରେ ଆମେ ବ୍ରିଜ୍ ଦେଇକି ଯାଇଥିଲୁ, ଏ ବ୍ରିଜ୍ରେ ଗୋଟେ କାହାଣୀ ଅଛି, ଆସିଲା ବେଳକୁ ମୁଁ ଆପଣଙ୍କୁ ଆଉ କହିବି। ଏ ବ୍ରିଜ୍ ପାଇଁ ମୁଁ ଧୋକା ଖାଇଯାଇଛି ରାସ୍ତାରେ। ଆମେ ବଢ଼ିଆ ଗାଁରେ ଏଣ୍ଟ୍ରି କଲୁ, ଗାଡ଼ି ସ୍ପିଡ଼୍ରେ ଚଲୁଛୁ। ସେ ଜାଗାଟା ପୁରା ମାର୍କେଟ୍ ଏରିଆ ଥିଲା, ତ ଗାଡ଼ି ବହୁତ ହିଁ ସ୍ଲୋ ଚାଲିଥିଲା, କିନ୍ତୁ 20-30 ଏଇଠି ଟିକେ ହେଲା ପରେ ଆମ ଗାଡ଼ିର ସ୍ପିଡ଼୍ ବଢ଼ିଥିଲା 50-60 ପାଖାପାଖି। ନହେଲେ ତା ପୂର୍ବରୁ ଆମେ 20-30 ମାର୍କେଟ୍ ଏତେ ଭିଡ଼ ହେଇଯାଇଛି, ଆମେ ଗାଡ଼ି ଚଲେଇକି ପହଞ୍ଚିଲୁ ଜଲ୍ଦି। ମନ୍ଦିର ପାଖରେ କ'ଣ ପହଞ୍ଚିବୁ, ବହୁତ ହିଁ ଲେଟ୍ ହେଇଥିଲା ଆମକୁ। ପାଖାପାଖି 1-15-20 ମିନିଟ୍ ଯେଉଁଠି ପହଞ୍ଚିବା କଥା, ଆମେ ପହଞ୍ଚିଲୁ 2 ଘଣ୍ଟା ପାଖାପାଖି। 1:45 ମିନିଟ୍ ଲାଗିଥିଲା ପହଞ୍ଚିବାକୁ। ଗାଡ଼ିର ସ୍ପିଡ଼୍ ତ ବଢ଼ୁନଥିଲା ଆଉ। ତାପରେ ଏଇଠି ମୋତେ ମଜା ଲାଗିଥିଲା, ବହୁତ ସ୍ପିଡ଼୍ରେ ଗାଡ଼ି ଚାଲିଥିଲା, କିନ୍ତୁ ସେ ବଢ଼ିଆ ରାସ୍ତା ଥିଲା। ମୋତେ ଫାଙ୍କା ରାସ୍ତା ବହୁତ ହିଁ ବଢ଼ିଆ ଲାଗିଥିଲା, କାରଣ ଗାଡ଼ି ସ୍ପିଡ଼୍ରେ ଚାଲିଥିଲା। ଆଉ ଗାଡ଼ି ସ୍ପିଡ଼୍ ବହୁତ ଡରେ, କାରଣ ହେଲମେଟ୍ ଥିଲା ବୋଲି ମୁଣ୍ଡରେ, ମୋତେ ଗାଡ଼ିର ସ୍ପିଡ଼୍ ଜଣାପଡ଼ୁଥିଲା। ମୁଁ କହୁଥିଲି ଆଉ ଏଇ ଦେଖନ୍ତୁ ଆମେ 52 କିଲୋମିଟର/ସ୍ପିଡ଼୍ରେ ଚାଲିଥିଲା। ଶାନ୍ତି, ମାନେ ମନକୁ ଶାନ୍ତି ପାଇକି ଯାଇଥିଲା। ଏତେ ବେଳକରେ ଯାଇକିନା ପାଖାପାଖି 45 ମିନିଟ୍ ରାସ୍ତା ଗଲା ପରେ ଆମ ଗାଡ଼ିର ସ୍ପିଡ଼୍ ବଢ଼ିଥିଲା। ଏଇଠି ସାମ୍ନାରେ ଦେଖନ୍ତୁ ଆସିଗଲା ଆମର କପିଳାସର ଜଷ୍ଟ ଏଣ୍ଟ୍ରି କରୁଥିଲୁ କି ଏଇଠି ପାଖାପାଖି ଆମର ଗୋଟେ ଗାଡ଼ି ଟିକେଟ୍ କଟା ହେଇଥିଲା, ତାପରେ ଯାଇକି ଆମେ ଏଣ୍ଟ୍ରି କରିଥିଲୁ। ଆମକୁ ତା ପୂର୍ବରୁ ଏଣ୍ଟ୍ରି ଦେଇଥିଲେ, ବୋଧେ ଏଣ୍ଟ୍ରି କରିଯାଇଥିଲୁ। ମନ୍ଦିର ପହଞ୍ଚିବାର 7-8 କିଲୋମିଟର ପୂର୍ବରୁ
ସେଠି ଗାଡ଼ି ଟିକେଟ୍ କଟା ହେଉଥିଲା। ଚାଲିକି ଯାଉଥିଲି ତା ବେଳା ଖରାପ ପୁରୀ ଏଠିକାର ଭ୍ୟୁ ମସ୍ତ ଥିଲା। ମୋ ଫୋନ୍ରେ ପଶିଯାଉଥିଲା ବୋଲି ମୁଁ ମୋ ସାଙ୍ଗ ଫୋନ୍ ଲଗେଇକି କରିଥିଲି, କାରଣ ତା ଫୋନ୍ କ୍ୟାମେରା କ୍ୱାଲିଟି ବହୁତ ଭଲ ଥିଲା। ଧୋକା ଖାଇଯାଇଛି ମୋ ଫୋନ୍ କିଣିକିନା। ଭିଡ଼ିଓ କରିବି ବୋଲି ଗୋଟେ ଫୋନ୍ ଟିକେ କିଣିଛି, ସେ ଫୋନ୍ ବି ଲାଷ୍ଟକୁ ଧୋକା ଦେଲା। କିନ୍ତୁ କି ସୁନ୍ଦର ରାସ୍ତା ହେଇଛି। ଆପଣ ଭାବୁଥିବେ ଗାଡ଼ିଟା ଏମିତି ଚାଲିଛି, ଜମା ବି ନୁହଁ। ମୋ ଗାଡ଼ିଟା ଏମିତି ଜମା ଚାଲିନି। ଗାଡ଼ି ଗୋଟେ ହିଁ ଇଏରେ ଚାଲିଥିଲା, ବାକି ମୁଁ ଫୋନ୍ଟା ଟିଉଁ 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 କରୁଥିଲି। କି ରାସ୍ତା, ମାନେ ମୁଁ ଏଇ ରାସ୍ତା କେତେବେଳକୁ ଆସିଲା ବେଳେ ଏମିତି ରାସ୍ତା କେତେବେଳେ ମିଳିବ, ଏମିତି ରାସ୍ତା କେତେବେଳେ ମିଳିବ, କିନ୍ତୁ ମିଳୁ ହିଁ ନଥିଲା ମୋତେ। ତାପରେ ଆମେ ପଶି ଯାଇଥିଲୁ। ମୁଁ ଆଉ ତା ଭିତରେ ଭିଡ଼ିଓ କରିପାରିଲି। ଆମେ ଆସିକି ପହଞ୍ଚିଯାଇଥିଲୁ ମନ୍ଦିର ଭିତରେ। ଏଇଠି କଲେ ଯେଉଁ ଭାଇନା ଜଣଙ୍କ ଭିତରେ ବସିଛନ୍ତି, ସେ ମୋତେ ମନା କଲେ ଭିଡ଼ିଓ କରିବନି। ମୁଁ ଭିଡ଼ିଓ କରିନଥିଲି। ସେଇଠି ମୁଁ ଦୀପ କିଣିଥିଲି, ତା ସାଇଡ଼୍ ଦୋକାନରୁ ଫୁଲ କିଣିଥିଲି ଆଉ ବେଲପତ୍ର କିଣିଥିଲି। ଦୀପ କିଣିଲି, ବେଲପତ୍ର କିଣିଥିଲି। ଏଠି ମନା ହେଉଥିଲା ଭିଡ଼ିଓ କରିବା ପାଇଁ, ବାକି ମୁଁ ଦେଖିଲି ବହୁତ ଲୋକ ଭିଡ଼ିଓ କରୁଛନ୍ତି। ତ ମୁଁ ଟିକେ ଲୁଚି ଲୁଚି ଭିଡ଼ିଓ କରିଦେଇଥିଲି, ଯେଉଁଟାକି କରିବା କଥା ନୁହଁ। କିନ୍ତୁ କେହି ନନା ଫନା ତ କିଛି ମନା କଲେନି, ସେଥିପାଇଁ ମୁଁ କଲି, ନହେଲେ କରିନଥାନ୍ତି। ସେଇଠି ଗୋଟେ ଦେଖିଥାନ୍ତି ଗୋଡ଼ ତଳେ ଦେଖାଉଛି, ସେଠି ଗୋଟେ ଛୋଟ ଝରଣା ଥିଲା। ସେଠି ବଡ଼ ଝରଣା ତ ଦେଖିପାରିଲିନି, ଆଉ ଏଠି ପାତ୍ର ଫାତ୍ର କିଛି ନଥିଲା, ଦେଖିପାରିଲିନି। ଏଇ ଗୁପଚୁପ୍ ପାଖରେ ମୋ ପାଖରେ ଗୋଟେ ଇନସିଡେଣ୍ଟ ହେଲା। ଗୁପଚୁପ୍ ଖାଇବାର ଲାଷ୍ଟ ଶୁଖିଲା ଗୁପଚୁପ୍ଟା ଖାଉଥିଲି, ମାଙ୍କଡ଼ ମୋ ହାତରୁ ଗୁପଚୁପ୍ ଛଡ଼େଇ ନେଇଗଲା। କାହିଁକି ମୋ ସହିତ ହିଁ ଏମିତି ହୁଏ। ଏଠୁ ରିଟର୍ଣ୍ଣ କଲାବେଳେ ଆମ ଗାଡ଼ିର ଷ୍ଟାର୍ଟ ପୁରା ହିଁ ବନ୍ଦ ଥିଲା। ଗାଡ଼ିର ସ୍ପିଡ଼୍ ହେଇଯାଇଥିଲା ପାଖାପାଖି 60 ସ୍ପିଡ଼୍ରେ ଚାଲିଥିଲା ଗାଡ଼ି। ଏମିତି ଟାଇମ୍ ଆସିଥିଲା ଫାଷ୍ଟ 20, 20ରୁ 30 ଦେଖନ୍ତୁ ଥିବ। ଏଇ ଭିଡ଼ିଓରେ ହିଁ ସ୍ପିଡ଼୍ ବଢ଼ୁଥିବ, ମୁଁ ରଖିଛି 20ରୁ 30ରୁ ବଢ଼ିଯା 30 ହେଲାନି, କିନ୍ତୁ 40, 50, 50, 60 ସ୍ପିଡ଼୍ ହେଇଥିଲା। କହିପାରିବିନି ଜାଗା। ବର୍ଷା ଦିନ ଆସିଲେ ଏଇ ଜାଗାଟା ଆହୁରି ସୁନ୍ଦର ଦେଖାଯାଉଥିବ। ସେତେବେଳେ ଯେଉଁ ଗଛରେ ପାଣି ପଶିଥିବ, ତଳ ଓଦା ହେଇଥିବ, ଟିକେ ଡେଞ୍ଜର ଜାଗା ହେଇଥିବ। ସ୍ଲିପ୍ ବି ହେଇଥିବ, ସେଇଟା ବହୁତ ଡେଞ୍ଜର ରାସ୍ତା। ଏଇଟା ମୁଁ ଭୁଲ ପଛରେ ଟିକେ କହିଥିଲି, ଏଇଟା ହେଉଛି ଭିତରକୁ ଯିବା ରାସ୍ତା। ମୁଁ ଆଗ ପଛ ଦେଇଥିଲି। ତାପରେ ମୁଁ ଗୋଟେ ଜାଗାରେ ରହିକି ରିଲ୍ସ ବନେଇଥିଲି, କିନ୍ତୁ ରିଲ୍ସର କିଛି ଲାଭ ହେଲାନି। ତାପରେ ଏଇଟା ଥିଲା ରିଟର୍ଣ୍ଣ ରାସ୍ତା, ରିଟର୍ଣ୍ଣ ଯିବାର ଭିଡ଼ିଓ। ଯିବ ମାନେ ମନ ଶାନ୍ତି ହେଇଯିବ। ମନ୍ଦିର ପାଖାପାଖି 20 କିଲୋମିଟର ଆସିଲା ପରେ ଆମେ ଏଇ ଢାବାନା ରେଷ୍ଟୁରାଣ୍ଟ ଲେଖା ଥିଲା ଖାଇଥିଲୁ, କିନ୍ତୁ ସେ ରେଷ୍ଟୁରାଣ୍ଟ ଉପରେ ଦେଖୁଛି କେତେ ଡେଞ୍ଜର ଥିଲା। କିଛି ଏମିତି ଅବସ୍ଥା ଥିଲା। ଏଇ ରାସ୍ତାରେ ମୁଁ ଯେତେବେଳେ ସେଠି ବ୍ରିଜ୍ଟା ଦେଖିଥିଲି, ସେଇ ବ୍ରିଜ୍ରେ ଦେଖିଥିଲି ସପ୍ତଶଯ୍ୟା 15 କିଲୋମିଟର। ତ ଏଇଠୁ ଖାଇସାରିକି ଆମେ ଯେହେତୁ ସପ୍ତଶଯ୍ୟା, କିନ୍ତୁ କ'ଣ ହେଲା କି ସେଇ ରାସ୍ତାରେ ଆମକୁ ସପ୍ତଶଯ୍ୟା ମିଳିନଥିଲା। 15 କିଲୋମିଟର ଗଲା ପରେ ସେଠି ଲେଖିଥିଲା ଆହୁରି 8 କିଲୋମିଟର। ତା ଭିତରେ ଗୋଟେ ଜାଗାକୁ ଯାଇକି ଆମେ ବୁଲି ମୁଣ୍ଡ ଗରମ ହେଇଯାଇଥିଲା। ସେ ଗାଁ ଲାଷ୍ଟ ଗୋଟେ ପିଲାକୁ ପଚାରିଲୁ, ଗାଁ ପିଲାଟା କହୁଛି ଯେ ନାଇଁ ଏଠି ସପ୍ତଶଯ୍ୟା ନୁହଁ, ମୁଁ ଜାଣିନି କେଉଁଠି ଅଛି। ତାପରେ ମୋ ମନ ଦୁଃଖ ହେଇଥିଲା, ସପ୍ତଶଯ୍ୟା ଦେଖିବା ପାଇଁ ବହୁତ ହେଇଥିଲା, କିନ୍ତୁ ଆମେ ରିଟର୍ଣ୍ଣ କରିଥିଲୁ। ଜଲ୍ଦି ଆମକୁ ଆସିବାର ଥିଲା। ମୋ ମନ ବହୁତ ଦୁଃଖ ହେଇଥିଲା।